ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଦିନର ଭିଡ଼ିଓ ବନେଇ ପାରୁନଥିଲି କାହିଁକି ନା ମୋର ଟିକେ ହେଲ୍ଥ ଇସ୍ୟୁ ଥିଲା। ଫେବୃଆରୀ ମାସରୁ ମୋତେ ଥଣ୍ଡା ଷ୍ଟାର୍ଟ ହେଇଯାଇଥିଲା ଆଉ ବହୁତ ସିଭିୟର କାଶ ଥଣ୍ଡା ହେଇଯାଇଥିଲା। ଏଇସବୁ ମୋର ପ୍ରାୟ ଏପ୍ରିଲ ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିଲା। କୋଲ୍ଡ ଆଉ କଫ୍ ଏତେ ଅଧିକା ହେଇଯାଇଥିଲା ଯେ ନା ମୁଁ ଠିକ୍ସେ ଡ୍ୟୁଟି କରିପାରୁଥିଲି ଆଉ ନା ହିଁ ରାତିରେ ମୁଁ ଠିକ୍ସେ ଶୋଇପାରୁଥିଲି। ଦେନ୍ ମୁଁ ଘରକୁ ପଳେଇ ଆସିଥିଲି। ଆଉ କିଛି ଦିନ ପରେ ମୋର କୋଲ୍ଡ ଆଉ କଫ୍ ବି ଆଗ ଅପେକ୍ଷା ବହୁତଟା କମିଯାଇକି ଭଲ ହେଇଗଲା। ବଟ୍ ଏବେ ପୁଣି ଥରେ ମୋତେ କୋଲ୍ଡ ଆଉ କଫ୍ ଷ୍ଟାର୍ଟ ହେଇଗଲା। ମୁଁ ବୁଝିପାରୁନି କୋଲ୍ଡ ଆଉ କଫ୍ ମୋତେ ଏତେ ଭଲ କାହିଁ ପାଉଛନ୍ତି। ଏତେ ଗରମ ୱେଦରରେ ବି ମୋତେ କୋଲ୍ଡ ହେଉଛି। ଯାହା ବି ହଉ, ଘରକୁ ଆସିଲା ପରେ ମୋତେ ପୁରା ସ୍ପେଶାଲ ଟ୍ରିଟମେଣ୍ଟ ମିଳୁଛି, ସେଥିପାଇଁ ତ ମୁଁ ବହୁତ ଖୁସି। କାଲି ରାତି 10:30ରେ ଗୋଟେ ନୋଟିଫିକେସନ୍ ଆସିଲା କି ପ୍ରବଳ ବର୍ଷା, ବାତ୍ୟା ଆଉ ପବନ 60ରୁ 70 କିଲୋମିଟର ପର ଆୱାର ବେଗରେ ବହିବ। ଏଇସବୁ ୱିଦିନ୍ 3 ଆୱାର ଭିତରେ ହେଇଯିବ। ମୁଁ ଦେଖିକି ଭାବିଲି କି ଯେ ବର୍ଷା ବୋଧେ ଆଜି ରାତିକୁ ହିଁ ହେବ, ଯେହେତୁ ସେ ମେନସନ୍ କରାଯାଇଛି 3 ଆୱାର ଭିତରେ ହେବ। ମଝିରେ ଆମ ତାଟକରଞ୍ଜିଆ ପାଖରେ ଯେଉଁ ଗୋଟେ ଗାଁ ଅଛି କଙ୍କଡ଼ା ବୋଲିକି, ସେଇଠି ଘୂର୍ଣ୍ଣିବାତ୍ୟା ହେଇଥିଲା। ମୁଁ ଭାବିଲି କାଳେ ସେମିତି ହେବ କି କ'ଣ। ଆଉ ସେଇ ଟାଇମ୍ରେ ବହୁତ ଲୋକଙ୍କର ବହୁତ କ୍ଷତି ହେଇଥିଲା। ବହୁତ କିଛି ଜଣ ନିଜର ଜୀବନ ବି ହାରି ଦେଇଥିଲେ। ମୁଁ ଭାବିଲି ସେମିତି ହେବ କି କ'ଣ ଭାବିକି ଟିକେ ଡରି ଯାଇଥିଲି। କିନ୍ତୁ ବର୍ଷା ତ ରାତିରେ ହେଲାନି, ବର୍ଷା ଆଜି ଦ୍ୱିପହର ଟାଇମ୍ରେ ହେଇଛି। ଆଉ ପ୍ରବଳ ପବନ ବହିଲା, ଘଡ଼ଘଡ଼ି ମାରିଲା, ପ୍ରବଳ ବର୍ଷା ହେଲା। ଯେଉଁ ହିସାବରେ ଗରମ ଲାଗୁଥିଲା ଆଗରୁ, ଏବେ ତା'ର 1% ବି ଗରମ ଲାଗୁନି। ଉଲ୍ଟା ଏବେ ଥଣ୍ଡା ଲାଗୁଛି। ଆମ ଏପଟେ ତ ବହୁତ ବର୍ଷା ହେଇଛି। ଆପଣଙ୍କ ଆଡ଼େ ହେଇଛି କି ନାହିଁ? ଆଜି ପାଇଁ ଏତିକି। ରହିଲି। ଜୟ ଜଗନ୍ନାଥ।